ସେ ଆମର ଗୋଟେ ଓଡିଆରେ ଗୋଟେ ପ୍ରବାଦ ଅଛି, ଖଜୁରୀ ଗଛର କି ଗୁଣ ଗାଇବି ସେ ତ ମୂଳରୁ ପାହାଚ ପାହାଚ। ଆପଣ ଦେଖନ୍ତୁ ରାଜ୍ୟ ପୋଲିସର, ଓଡ଼ିଶାର ପୋଲିସର ଯୋଉ ଗତିବିଧି, ଯୋଉ କାର୍ଯ୍ୟକାରିତା ରହିଛି, ସବୁବେଳେ ତାହା ସନ୍ଦେହ ଘେରରେ ରହିଛି। ଆଜି ଜେଲ କର୍ତ୍ତୃପକ୍ଷ ବା ଜେଲ ଡିଜିଙ୍କର ଯୋଉ କାର୍ଯ୍ୟକାରିତା ଉପରେ ଯୋଉ ପ୍ରଶ୍ନ ଉଠୁଛି, ସିଏ ମଧ୍ୟ ଗୋଟେ ସନ୍ଦେହ ଘରକୁ ଆସୁଛନ୍ତି। କିନ୍ତୁ ଆମର ଓଡ଼ିଶାରେ ଆଉ ଗୋଟେ ମଧ୍ୟ ଅଛି, ଗୋଟେ ରେକର୍ଡ ଅଛି ଯେ କୌଣସି ପୋଲିସ ଅଫିସର ହୁଅନ୍ତୁ ବା ପୋଲିସ ବିଭାଗର କୌଣସି ଅଫିସର କୌଣସି ପ୍ରକାର ମାନେ ଭୁଲ କାର୍ଯ୍ୟ କରିଥିଲେ ମଧ୍ୟ ତାଙ୍କ ଉପରେ ନା ତଦନ୍ତ ହଉଛି ନା କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲିଛି। ମାର ମାର ତଳିଆକୁ ମାର, ଯୋଉ ଛୋଟ ଛୋଟ ତଳିଆ କର୍ମଚାରୀ ରହୁଛନ୍ତି ସେମାନଙ୍କୁ ନିଲମ୍ବିତ କରିଦଉଛନ୍ତି, ବାସ ତାପରେ ପୋଲିସ ବିଭାଗ ଶୋଇପଡୁଛି। ଏବଂ ଏଠାରେ ସବୁଠାରୁ ମୁଖ୍ୟ ପ୍ରଶ୍ନ ଉଠୁଛି, ଯୋଉ 5T ତିଆରି କରାଯାଇଛି ଯାହାକି ରାଜ୍ୟ ସରକାର ଟ୍ରମ୍ପ କାର୍ଡ ଭଳି କାମ କରୁଛି, ସିଏ ଗଲା କୁଆଡେ? ଯଦି 4 ଥର ଗୋଟେ ଆଜୀବନ କାରାଦଣ୍ଡ ପ୍ରାପ୍ତ ଗୋଟେ ମାନେ ଗୋଟେ କଏଦୀ ବା ଗୋଟେ ଗ୍ୟାଙ୍ଗଷ୍ଟାରକୁ ଅଣାଗଲା ସମ୍ବଲପୁରରୁ କଟକ ଏସ୍ସିବି ପର୍ଯ୍ୟନ୍ତ, ଏବଂ 4 ଥର ଅଣାଯାଇଛି ଏବଂ ଜଣାପଡୁଛି ଯେ ତାକୁ କିଛି ରୋଗ ନାହିଁ, ତଥାପି ଅଣାଯାଇଛି, ଏକ। ଦୁଇ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଜେଲ ଡିଜି ପଦେ ହେଲେ ଆ ବିଷୟରେ କିଛି କହୁନାହାନ୍ତି, କିନ୍ତୁ ପୋଲିସର ତଦନ୍ତ ମଧ୍ୟ ତାଙ୍କ ଉପରେ ଚାଲୁନି। ଏହା ତ ଅତି ମାନେ ଲଜ୍ଜାଜନକ ବିଷୟ। ଯୋଉ ଗ୍ୟାଙ୍ଗଷ୍ଟାର ଆଜି ଫେରାର ହେଇଥିଲା, ଯଦି ସିଏ ଯୋଉଭଳି ଭାବରେ ସିଏ ଅପରାଧିକ ଘଟଣା କରିଥିଲା, ଏ ଭିତରେ ଯଦି କାହାକୁ ସିଏ ଅପହରଣ କରିଥାନ୍ତା ବା ହତ୍ୟା କରିଥାନ୍ତା, ତା ଦାୟୀ କିଏ ହେଇଥାନ୍ତା? ଦାୟୀ ସେଇ ପୋଲିସ ଅଫିସର ହିଁ ହେଇଥାନ୍ତେ, ଯେ ଫାଣ୍ଡିକୁ ଜଣେଇବାର ଆବଶ୍ୟକତା ନଥିଲା, କିଛି ଆବଶ୍ୟକ ହିଁ ନାହିଁ। ଆଉ ବିରିୟାନୀ କ୍ୱେଶ୍ଚିନ୍ ପଚାରିଲେ ଚିହିଁକି ଯାଉଛନ୍ତି କମିଶନର। ଆଜ୍ଞା, ଆପଣ ଦେଖନ୍ତୁ ଭାଇ ଦୁର୍ଗାଶିଷ ଭାଇ, ଆଗରୁ ଯୋଉଭଳି ହେଇଥିଲା, ଆପଣ ବହୁତ ପୁରୁଣା ବି ନୁହଁ, ନୟାଗଡ଼ର ପରି ମାମଲାରେ ପ୍ରତ୍ୟୁଷ ଦିବାକରଙ୍କର ଯୋଉଭଳି ଭାବରେ ତଦନ୍ତ କାର୍ଯ୍ୟକ୍ରମ ହେଇଥିଲା, ତାଙ୍କ ଉପରେ ଯୋଉଭଳି ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ଆଜି ପର୍ଯ୍ୟନ୍ତ କଣ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା କି? ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା କି? ଆପଣ ଦେଖନ୍ତୁ ଯାଜପୁରର ସ୍ମିତାରାଣୀ ହତ୍ୟା ଘଟଣା, ଅତି ନିକଟତର ଘଟଣା ସେଗୁଡିକ, ଏସପି ଚରଣ ସିଂ ଯୋଉଭଳି ଭାବରେ ବୟାନ ଦେଇଥିଲେ ଏବଂ ତାଙ୍କେ ଯୋଉଭଳି ଭାବରେ ତଦନ୍ତ କରିଥିଲେ, ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି? ଆମେ ଏଗୁଡିକ ଅତି ସାଧାରଣ ଜିନିଷ ହେଇଗଲାଣି। ପୋଲିସ ବିଭାଗ ବର୍ତ୍ତମାନ କରୁଛି କଣ? ଯୋଉ ରାଜ୍ୟ ସରକାର ମୋ ସରକାର ତିଆରି କରୁଛନ୍ତି, ସେ ମୋ ସରକାର ବର୍ତ୍ତମାନ କରୁଛି କଣ? ଏଇଭଳି ଭାବରେ ଯଦି ଚାଲିବ, ଦିନ ଆସିବ ସମସ୍ତ ପ୍ରକାର ଦୁର୍ଦ୍ଧାନ୍ତ ଅପରାଧୀ ମାନଙ୍କୁ ସେମାନେ ଖଲାସ କରିଦେବେ ଏବଂ ନିରୀହ ଲୋକମାନଙ୍କୁ କେବଳ ହଇରାଣ କରିବେ ପୋଲିସ ବିଭାଗ। ଏବଂ ଲୋକମାନଙ୍କର ଯୋଉ ବିଶ୍ୱାସ ଅଛି ବା ଯୋଉ ଆସ୍ଥା ଅଛି ପୋଲିସ ଉପରେ, ତାହା ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି।